ସାଙ୍ଗମାନେ ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ପ୍ରିୟ ନା ଆଉ ଗୋଟେ ନୂଆ ଚଟପଟା ବ୍ଲଗକୁ ମୋର ସ୍ୱାଗତ କରୁଛି। ଆପଣ ଭାବୁଥିବେ ଏତେ ସକାଳୁ ସକାଳୁ କଣ ବ୍ଲଗ କରୁଛି? ହଁ ମୁଁ କରୁଛି। ଦାଦାକୁ ଯିବାର ଅଛି ମୋର। ଆପଣ ମାନେ ମୋ ଭିଡିଓକୁ ଦେଖନ୍ତୁ, ଆଗକୁ ଜାଣିପାରିବେ ମୁଁ କୋଉଠି ଯାଉଛି, ସେ ଭଦ୍ରବ୍ୟକ୍ତି କିଏ, ଆଉ ସେ ମୋର କଣ ହବ। ଆଗ ଭିଡିଓଟା ଦେଖନ୍ତୁ, ଜାଣିପାରିବେ ମୁଁ କୁଆଡେ ଯାଉଛି ଆଜି, କଣ କାମ ଆଜି ମୋର। ଜାଣିଛନ୍ତି ଆଜି ମୋ ବେଷ୍ଟର ଆଜି ବର୍ଥଡେ। ସମସ୍ତେ ତାଙ୍କୁ ଟିକେ ୱିଶ୍ କରିଦିଅନ୍ତୁ, ତା ବର୍ଥଡେ ତାକୁ କିଏ ୱିଶ୍ କରନ୍ତୁ ନ କରନ୍ତୁ, ଆଜି ଫାଷ୍ଟ ୱିଶ୍ ମୁଁ କରିଛି। ମେ ବି ତା ଫୋନ କରିଥିଲି ରାତି 12ଟାରେ, ତାକୁ ୱିଶ୍ କରିଛି ମୁଁ। ଜଣେଇଲି, ସେ ଉଠିଲା, ମୁଁ ଜଣେଇଲି ତ ଆପଣ ମାନଙ୍କୁ ଅନୁରୋଧ ମୋ ବେଷ୍ଟ ଫ୍ରେଣ୍ଡ ୱିଶ୍ କରିଦେବେ। ଏବେ ଟିକେ ଖୁସି ତ ମୋର କିଏ ଅଛନ୍ତି ତାକୁ ୱିଶ୍ କରୁଛନ୍ତି, ଆପଣ ମାନେ ତାକୁ ୱିଶ୍ କରିବେ ବୋଲି ମୁଁ ଆଶା କରୁଛି। ଦେଶରେ ତାକୁ ଭଲ ପାଇବା ଦେବେ। ତାକୁ ଭଗବାନ ପାଖରେ ମୁଁ ପ୍ରାର୍ଥନା ସବୁବେଳେ ଖୁସିରେ ହସ ଖୁସିରେ ରହୁ। ଇତ୍ୟାଦି ଝିଅଟା ମୋର ଏତିକିଟେ ଏଡିକି ହଲୁଥିବ। ଗଲେ ତାକୁ ମୁଁ ଦେଖେଇଦେବି ଆପଣ ମାନଙ୍କୁ, ଏମିତି ହଲୁଥିବ ସେ କରିବା ଆଉ ଦେଖିବା କଣ ହଉଛି। ମୁଁ ଭାବିଲି ବସରେ ଯିବି, ବସରୁ ଓହ୍ଲେଇକି ସେ ମତେ ଡାଇରେକ୍ଟ ଆସିକି ନବ ନିଧି ପଣ୍ଡାରୁ। ବାଲେଶ୍ଵର ଯାଉଛି, ନିଧି ପଣ୍ଡାରୁ ଓହ୍ଲେଇକି ତାକୁ ଫୋନ କରି, ସେ ଫୋନ କଲେ ଆସିବ, ଆସିକି ଛିଡା ହେଇଥିବ। ମେ ବି ମୁଁ ଯାଉଥିବ ନା, ସେ ନିହାତି ଅଟୋମେଟିକ ଛିଡା ହେଇଥିବ। ମୁଁ ଆପଣଙ୍କୁ ସେମିତିରେ କହିଲେ ଆପଣ ଜାଣିପାରିବେନି, ମୁଁ ଲାଇଭ ପ୍ରୁଫ୍ ଦେଖେଇବି ଆପଣଙ୍କୁ, ଦେଖିବେ। ସତ କହୁଛି, ଛିଡା ହେଇଥିବ। ମୁଁ ତାକୁ ଏତିକି ଟାଇମରେ କହିଦେଇ ପହଞ୍ଚିବି, ତା ପୂର୍ବରୁ ଆସିକି ଛିଡା ହେଇଥିବ ସେଇଠି। ଯିବି ତା ବର୍ଥଡେ ଆଜି। କୁହନ୍ତୁ ତ କଣ ଦେବି, କୁହନ୍ତୁ ନା ଦେଖି, କଣ ଦେଲେ ତାକୁ ଭଲ ଲାଗିବ। ତଥାପି ମୁଁ ଆଣିଛି, ଆପଣ ମାନେ ଯଦି କହିବେ ଆଉ କିଛି ଏକ୍ସଟ୍ରା ଦେଇଦବା ଆଉ। ସେଠୁ ବସରୁ ଓହ୍ଲେଇ ସାରିକି ମୁଁ ହଠାତ୍ ଗୋଟେ ଦେଖିଲି ମୋର ପ୍ରିୟ ବନ୍ଧୁକୁ, ଯିଏ ହେଲା ହାମ୍ମା। ତ ଆପଣ ମାନେ ହାମ୍ମା କିଏ ଜାଣିଥିବେ, ଛୋଟ ଛୁଆ ମାନେ ଯୋଉ କୁହନ୍ତି ହାମ୍ମାକୁ ହାମ୍ମା। ସେଠି ପହଞ୍ଚିଲି, ହିରୋଇନ ସେ ଆଗ ଛିଡା ହେଇଥିଲେ। ମୁଁ କହିଥିଲି ଆପଣଙ୍କୁ ଛିଡା ହେଇଥିଲେ ନା, ଛିଡା ବି ହେଇଥିଲେ। ଦେଖନ୍ତୁ ଖେଦେ ତ ଭାଇକି ଖେଦେଲି ତ ଆଉ। ଏଇଟା ଝୁମ ତା ସାନ ଭାଇ, ନାଲୋ ଭଉଣୀଟା ଲୋ, ତମର ସବୁ ଝିଅ ନା ହେଇଛି ନା ଛୁଆ। ଦେଖୁଲେ ଫାଇନାଲି ମୁଁ ଝୁମ ଘରେ ପହଞ୍ଚି ଗଲି। ଆପଣ ଦେଖିପାରୁଥିବେ ଝୁମ କିଏ, କାହିଁକି ଆସିଛି, କୋଉଥିପାଇଁ ଆସିଛି। ଅଙ୍କଲ ଯାଇନାହାନ୍ତି ଗଲ କିଏ ଅଛି ସେନା ଗିଫ୍ଟ ବକ୍ସ କିସ କରିବ, ଖୋଲିବ କିସ ଖୋଲିବ। ଗିଫ୍ଟ ଖୋଲିବ, ଆଉ କିଛି ନାହିଁ, ଏକ୍ସଟ୍ରା କିଛି ନାହିଁ, ଗିଫ୍ଟ ଖୋଲିବ। ମୁଁ ଆଣିଛି ତା ପାଇଁ, ଖୋଲିକି ଦେଖୁ ଭଲ ଲାଗୁଛି ନା ମତେ କହିବ। ପାଖକୁ ଆ ଦେ, ଚିରି ଦେ, କହିକି ବୋଲେ ଫାଡ଼ିବ ତାକୁ। ଖଗି ଦବୁ ଖାଲି। ଏଇ ମୁଁ ଯୋଉ କହୁଥିଲି, ଏଇ ଝିଅଟା ଆମର ଜନ୍ମଦିନ ହେଲା, ସିଏ ତା ଦେହରେ ଜୀବନ ନାହିଁ, ସେଇଟାରେ କାହାକୁ ମାନେ କାଦ ରାସ୍ତାରେ ଗଳି ପଡିକି ଛୁଟା ଫୁଟା ହେଇଯାଇଛି। ମତେ କହୁଛି ମୁଁ ଗାଡି ଚଲଉଥିଲି, ଗାଡି ଚଲେଇବା ଛୁଟା ହେଇଯାଇଛି। ଦେଖ ତୁ ରିଲ୍ସ କରୁ ବୋଲି ତନେ ଇୟରିଙ୍ଗସ ମେଞ୍ଚେ ଖଣ୍ଡ ଦେଇଛି, ଭଲ ଲାଗିବ। ପିନ୍ଧିବ ଛତିକି, ଦିଟା ନୂଆ ଅଛି ହେଲା, ତିନିଟା ନୂଆ ଅଛି। ଖାଣ୍ଡେ ନେଇବେ, ଦିଟା ଥିବ, ସବୁ ଦିଦିଟା ଥିବ। ଖାଣ୍ଡିଆ ଦେଇଛି, ମତେ ପୁରା ଖାଣ୍ଡିଆ ମାଣ୍ଡିଆ ଦେଇଛି। ଏପଟୁ ଘୁଚିକା,
ଏଇଟା ନା ଖୋଲ ଲାଷ୍ଟ ଏଇଟା ବଡଟା ରହିଲା ଆଉ ବଡଟାରେ କିସ ଅଛି ଦେଖି ଖୋଲିବ ଦେଖିବ ବାଳ ହଁ ହଁ ଖୋଲିଯା ସେମିତି ମୁଁ ବି ହେଲ୍ପ କରିଦଉଛି ମୁଁ ହେଲ୍ପ କରିବି ତ ମୁଁ ନିଜେ ହେଲ୍ପ ହେଇଯିବି ତାର ହେଲ୍ପ କରିବି କି ଏତେ ମାରିଛି ତା ଜୀବନ ମାରିଥିଲା ନା ପ୍ୟାକିଂ କିନ୍ତୁ ବହୁତ ବଢିଆ ହେଇଛି ସତ କଥା ମୁଁ ଇମ୍ପ୍ରେସ ହେଇଗଲି ତାଙ୍କ ପ୍ୟାକିଂ ରେ ଆଣୁ ଗୋଟେ ଯାନେ ନା ବାହାରିଯିବ ତ ରୁମ ର ଟାଙ୍ଗି ଦବୁ ଏଟା ନ ଦେଖୁ ମୁଁ ଆଗୁଆ କହିଦେମି କିସରେ ସେ ଦେଖିବ ଦେଖିଲା ବେଳକୁ ମୁଁ ଆଗୁଆ ଟାଙ୍ଗିଦେବି ଭଲିଛି ନାଇଁ ଜାନେ ଉପରେ ମନେ ଯଦି କହିଦେଇତେ ଭଲିଛି सेलिब्रिटी स्टार्ट ना सब देखते आइबे ଟିକେ ଆଉଟା ପରେ ଶସ୍ୟ ହେଇଯାଇଛି ଆଉ ତାପରେ ଆଉ କିଏ ଆସିବ सेलिब्रिटी स्टार्ट ହେଇଗଲିଣି ଓ ମାଇ ଗଡ କି ଖୁସି ଟାଙ୍ଗି ଦବୁ ସେଟା ନେଇକି ତା ଟାଙ୍ଗିଆ ସିଷ୍ଟମ ଦେଇଛ ନା ହଁ ଦେଇଛି ଖୋଲିଦେବେ ନା କାହିଁକି ଖୋଲିଛୁ ଧୂଳି ଲାଗିଯିବ ନା ଲାମିନେସନ କରିଦବୁ ଲୋ ଧୂଳି ଲାଗି ଜମାରୁ ସେ ଟାଙ୍ଗିବନି ସେଟା ରଖିଦବ ସେଟା କାନ୍ଥରେ ଡେବି ଦବୁ ବୋଧେ ଏ କାହାରୁ ଶ୍ୱଶୁର ଶାଶୁଜୀଙ୍କ ରୁମ ପ୍ରଥମ ଥର ପାଇଁ ସେ ଆସିକି ଏଠି ଶାଶୁ ଘରକୁ ଆଉ ମୁଁ ପ୍ରଥମ ଫାଷ୍ଟ ଟାଇମ ଆସିଛି ଶାଶୁ ଘରକୁ ପୁଣି ନ ମ୍ୟାରେଜ କରିକି ହେଲା ମ୍ୟାରେଜ କରିନି ଆସିଛି ସ୍ଵାମୀ ମୋର କିଏ କିଏ ହେଲା ସମସ୍ତେ ଭିଡିଓ କଲିଂ କରି ହେଲା ରୁହ ଧୁବ ନା ସେ ପଚାର ସୋନାଲି ଧୁବ ମତେ କିଏ ହେଲା ଫୋନ କରିଥିଲି ଜୁଆର କେଜାଣି ସେ ଆଚମ୍ବିତ ହେଇଯିବ ଦେଖିବି ମତେ ଫୋନ ଚାଲିଛି ସୋନାଲିକୁ ଥ୍ୟାଙ୍କ ୟୁ କରିଛି ଭିଡିଓ ପୁରା ଆମେ ସେଇଠି ଦୂରରୁ କରୁଛୁ ହ୍ୟାପି ବର୍ଥଡେ ସେ ପାଖକୁ ଆସି ପାରୁନି ହ୍ୟାପି ବର୍ଥଡେ ଦେଖ ନନ୍ଦିନୀ ଆସିଛି ଦେଖ ତୁ ଆସନି ହେଲା ତୁ କହିଥିଲୁ କି ତତେ କହି ତୁ ଆଇଲୁ କି ତୁ ତ କହିଲୁନି ଜବ ଉପରେ ଆଞ୍ଚ ଆସିବନି ନା ଜମା ସେ ଭୁଲ କାମ ଆମେ କରିବାନି ନା ଡିଜେ ଗୋଟେ କରିଦବା ଅଛି ନା ଡିଜେ ଡିଜେ ପୂଜା ନା ପୂଜା ପରେ ଏବେ ମେସେଜ କରିଥିଲା ମୁଁ ସେଭ୍ କରିନି ପୂଜା ଗୋଟେ କଲ୍ କରିତାଲ ପୂଜା ଗୋଟେ ଆଡ କରତ ପେସେଣ୍ଟ କୁ ମାନେ ଭିତରେ ଯୋଉ ପେସେଣ୍ଟ କୁ ଶୋଇ ଦେଇକି ଆମର କଥା ହଉଛି ଏଇଭଳିଆ ଝିଅ ହେଲା ମାମୁନି ଏଇ ଦେଖ ମୋ ଗିଫ୍ଟ ଦେଖ ଆଉ ଟିକେ ଝାଡା ଖାଇ ଆଇଲା ଏବେ ଆଉ ଟିକେ ଝାଡା ଖାଇ ବନ୍ଦ କରିଦେଲା ଝାଡା ଖାଇ ତୁ ମଉନ ମାନେ ପୁରା ଭାବିଲା କି ତୁମେ ଦେଖିଲା ତାପରେ କହୁଛୁ ତୁ କେଇଠିକି ହଁ ଝୁମୁରି ଘରକୁ ଯାଇଛି ତୁ କେଇଠି ଅଛୁ କି ଆଇବୁ ନା ନା ପଳେଇମି ଚାରିଟା ସତୁରି
बे पूजा गुडी ऐड करतो पूजा मिस्टी की बे नाही या मोबाईल नंबर सेव नाही ग्रुप रो करथिले ना ग्रुप रो करलुनी ते थाउ से ऐड कर कडाम पैसा पड़छ ना परिबा चार्ज करचू कर बहुत चिंता रे अछि जियो भाभी को चिंता ग्रस्त रे क्या बोलो टीचर बोलो केडी बोली ताको नहीं दिन सॉरी वाला समस्त पड़े पूजा गुडे कदा के जाने से झाड़ा केटा ऑनलाइन थुबो कि नथलो ए देह तो ठीक करथिला आ संग कर से आगे देख जाला तमरा रिएक्शन टा के वाला रिएक्शन केतला घरे ना घरे किस करथिला पूजा ताको बरो किना हमको भी टे कर पूजा तुझे पूजा कर दो पूजा साथ साथ कॉल करू हला मैं पूजा पूजा करते तो फोन नहीं मारी ना भगवान को मंत्र पढ़ा आसुन तो तू मोबाइल गीत सुने अब पूजा ओ सॉरी ये कहला पूजा बाजी तू मते देला पूजा करू तू हौ हेला आ करती केने माछी बजियो ओ बाजी दे ओ बाजी दे ମୋ ଜନ୍ମଦିନ ଗିଫ୍ଟ ମୋ ମମ୍ମି ଦେଇଛନ୍ତି ଦେଖେ ଦେ ତ ମମ୍ମି ଗିଫ୍ଟ ଦେଇଥିଲେ ପଡିଆଟା କି ଦେଖିନା ଦେଖା ଏଇଟା ତ ମମ୍ମି ଦେଇଥିଲା ପଡିଆଟା ନୁହଁ ପାଉଁଜିଟା ପଡିଆଟା ନୁହେଁ ଦୟାକରି ମୋ ବେଷ୍ଟିକୁ ପୁଣି କଲା ଦେଖ ରଖ ଦୟାକରି ମୋ ବେଷ୍ଟକୁ ସମସ୍ତେ ୱିଶ କରିଦିଅନ୍ତୁ ପାଖରେ ପହଞ୍ଚିଗଲି ଯୋଉଠି କହୁଥିଲି ସେ କିଏ କୋଉଠି ଯାଉଛି ମୁଁ କହିଥିଲି ତ ଏଇ ଜାଗାଟାକୁ ଆସିଥିଲି ଆମର ବାଲେଶ୍ୱର ନିଧି ପଣ୍ଡା ଆସିଛି ମୋ ବେଷ୍ଟି ଘରକୁ ତାକୁ ଦୟାକରି ତାକୁ ୱିଶ ଟିକେ କରିଦିଅନ୍ତୁ ହାପି ବର୍ଥଡେ ୱିଶ ବାଲା ଜଣେଇ ଦିଅନ୍ତୁ ସେ ଖୁସି ହେଇଯିବ ନା କଣ ହଁ ଖୁସିରେ ନାଚିବ ତ ଆଶା କରୁଛନ୍ତି ନା ମୁଁ ଆସିବି ବୋଲି ସକାଳେ ଫୋନ କରି ମାନେ କନଫର୍ମ ହବା ପାଇଁ ନା ପାଗ ଯୁଗ ସିଧା ସେପଟେ କିଏ ଯାଉଥିଲେ ସେ କେଜାଣି ପଚାରିଥିଲି ନା ପଚାରିଲୁନି କଲେଜ ନେଉଥିଲେ କି ମତେ କେୟାର ନେଉଥିଲେ ଏର ପୁରୁଷ ଲୋକ ସହିତ ଆଇନି କିଆଡେ କିଆଡେ ନେଇକି ପଳେଇବେ ଭରସାନେ ଯଦି ମୋ ବେଷ୍ଟିଟା ନ ଦେଖିଥାନ୍ତା ମୁଁ କିଆଡେ ପଳେଇଥାନ୍ତି ଯାଇ ଯାଇ ଗୋଟେ କଲିକତା ପଳେଇଥାନ୍ତି ନା ଲାଗୁଥିଲା ମତେ ହଉ ଆଗକୁ ଦେଖିବା କଣ କଣ ହଉଛି ଆଉ ଅପେକ୍ଷା କର ଯଦି ଆମେ ଯଦି କଥା କିଛି ହେଲେ ଯୋଡିକି ରୁହନ୍ତୁ ଭାବ ଦସ୍ତିକି ରୁହନ୍ତୁ ସେଇଠି ଗାଧଉନା ଖୋଲା ମେଲା ଅଛି ତା ତ ହବା ଆଇନି ମାଲୁ କିସ ଖାଇନି କାରଣ ସେ ରୋଷେଇ ବି କରିସାରିଲାଣି ମାନେ କୋଉ ଭଳିଆ ଝିଅ ସେ ଆଗ ରୋଷେଇ କରିଛି ମାନେ ମାଉସୀ ପିଇସି ନା ବାହା ହେଇନାହାନ୍ତି ମ୍ୟାରେଜ କରୁନାହାନ୍ତି ମାନେ ଝିଅଟା କୋଉ ଝିଅ କି ମ୍ୟାରେଜ କରିବ ଗୋଟେ କଥାର ସମୟ ତୁ ଗୋଟେ ସ୍ୱାମୀଟା ପୁଅ ହେଇଥିଲା କଣ ଭାବିଥିଲି କିଛି ହେଇଥାନ୍ତା ପୁଅ ହେଇଥିଲା ଯଦି ଚାକିରି ବାକିରି କରିଥାନ୍ତେ ହେଇଥାନ୍ତା
ଚାକିରି ନ କରିଥିଲେ ନାଇଁ ଗୋଟେ ପ୍ରାଇଭେଟ ଜବ କରିଥିଲେ ଆଡଜଷ୍ଟ କରିଦେଇଥାନ୍ତି। ଏ 15,000 ସାଲାରୀ 16,000 ହେଇଥିଲେ ଆଡଜଷ୍ଟ କରିଦେଇଥାନ୍ତି। ଆଉ ମୁଁ ପୁଣି କହୁଛି ଦେଖା ଯାଉନି ଶୁଣା ଯାଉନି ତାହେଲେ କିସ କରିବେ ସେ ଜଣକୁ ଯଦି ଦେଖା ହଉନି ମାନେ ଯଦି ଜଣ କହିପାରିନଥାନ୍ତା ଶୁଣାଇ ନଥାନ୍ତା ଆଡଜଷ୍ଟ କରିବ ଦେଖା ହଉନି ସେ କେମିତି ଆଡଜଷ୍ଟ କରିପାରିବ ସେଟା ମୁଁ ଚଳେଇବି ତାକୁ ସିଏ ମତେ ଚଳେଇବ ନା ମୁଁ ଚଳେଇବି। ଦେଖ ଯଦି ପୁରୁଷ ପିଲା କରିଦେ ବାହି ପଡିବି ଯଥା ଶୀଘ୍ର ତାତେ ଡିଭୋର୍ସ ଦେଇକି ତାକୁ ବାହି ପଡିବି ତାଙ୍କୁ। ହଁ ମୁଁ ରଖି ଦଉଛି ଏବେକା ପାଇଁ ଆଗକୁ କଣ ହଉଛି ଦେଖିବା। ଚାର୍ଜ ବସେଇଦେଲି ଫୋନ୍ ଟା ଚାର୍ଜ ନାହିଁ ରହିଲି। এটা ঝুমার কৌরুম বলছি ঠাকুর ঠাকুর ঠাকুরের এটা তো যোজনা দেখছি তাহলে ভাঙি দেখি তুমি ତା ଭିତରେ ମୁଁ ବାଥରୁମ୍ ଅଛି ଭିତରେ ତା ଭିତରେ କି ବାଥରୁମ୍ ଦିଅନି କମ୍ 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 ବାଥରୁମ୍ ଭିତରେ ମୁଣ୍ଡ ବାଜି ଗଲ ଲାଗି ନା ବାଜିବ ବଢିଆ ହେଇଛି ବାଥରୁମ୍ କଲରଟା ମାରୁଟା ପାପା ପାପା ରୁମ୍ ଏଇଟା ଏଇଟା ମୋର ମୁଁ ଏବେ ଏଠି ଶୁନି ତା ରୁମ୍ରେ ଦେଲା କିଛି ନାହିଁ ଏଇଟା ଫ୍ରିଜ୍ ଟାଇଲ ଏଇଟା କିସ ଆଇସ୍କ୍ରିମ୍ ଫ୍ରିଜ୍ ହେଇଥିଲେ ମୋ ପିଇସିଙ୍କ ରୁମ୍ ହେଲା ଆମ ଡାଇନିଂ ଦେଖୁତେ ପଳଉଛି ଖେଳି ଆମ ଡାଇନିଂ ଏଟା ବାହାରେ ହଁ ଏପଟେ ଗୋଟେ ରୁମ୍ ଦେଖି ଏଇଟା ଏଇଟା ମୁଁ ସିଲେଇ କରେ ଏଠି ପୁରା ସିଲେଇ ମେସିନ୍ ଏଇଟା ଖୁଲିବ ନା ଏଇଟା ଆମ ରୋଷେଇ ଘର ଦେଖିଲୁ ଏଇଟା ବୋଧେ ଆଗକୁ ରହୁଥିଲ ଦେପଟା ନା ନା ମୁଁ ଆସିବି ବୋଲେ ଯୋଉ ଆଗୁଆ ରୋଷେଇ କରି କରିକି ରଖିଦେଇଛି ଟ୍ୟାଲେଣ୍ଟେଡ୍ ଝିଅଟା ସେପଟେ ଆମ ପିଇସି ଘର ଏଟା ହେଲା ସେଠି ଆଉ ଜଣେ ରୁହନ୍ତି ସେଗୁଡ଼ା ଆମ ହଳଦୀ ଗଛଟେ କାହିଁ ହଳଦୀ ସେଇଟା ସେଇଗୁଡ଼ା ନା ଭଲ ଖରାଟା କେଟେ ଯୋଉ ଗଛ ଉପରକୁ ଯିବୁ ଶୋଇକି ଉଠିକି ରଙ୍ଗବତୀ ମୋ ନଖର ନେଲ୍ ପଲିସ୍ ମାରିଦଉଛି ରଙ୍ଗବତୀ କନକଲତା ସେଇଟା ତାକୁ ମୁଁ ବହୁତ ମିସ୍ କରୁଛି ସତରେ ମିସ୍ ବାଳ ବି ନାଇଁ କି ଏ ହାତ ନାଇଁ କି ବ୍ଲଡ ହେଇଗ ନାଇଁ ଇୟର୍କ ବାଳ ଠିକ ସମୟଟା ସମୟ ବିତେଇଲି ତା ସହିତ ବହୁତ ଭଲ ଲାଗିଲା କାହିଁକିନା ବହୁତ ଦିନ ପରେ ଆମେ ଦି ଜଣ ଦେଖା ହେଇଥିଲା ମଜାମସ୍ତି ଆମ ଭିଡ଼ିଓ ମୁଁ ବହୁତ କମ୍ କରୁଛି ତା ସହିତ ଟାଇମ୍ ସ୍ପେଣ୍ଡଟା ଅଧିକ କରୁଛି ଏଭଳିଆ ବୁଦ୍ଧି ତ ମୁଁ ଜାଣିନଥିଲି ସେତିକି ବି କରିକି ମାରିପାରୁନଥିଲି ପୁରୀ କରିକି ମାରୁଛି ଏଠି ସାଙ୍ଗମାନେ କହିଲା ମୋ ନେଲ୍ ପଲିସ୍ କଲର୍ଟା କେମିତି ଲାଗୁଛି ସେ ଯୋଉ ମୁଁ ମାରୁଛି ମୋ ନଖରେ ଚଳିବ ତ ସାଙ୍ଗମାନେ ନଖରେ ପୁରା ବ୍ଲାକ୍ କଲର୍ ମାରିଛି ବୁଡ଼ ମାରି ଆଗରୁ ପ୍ରବଳ ବ୍ଲାକ୍ ମାରୁଥିଲି ବ୍ଲାକ୍ ମାମା ମନା ହେଲେ ବ୍ଲାକ୍ ମାରିବନି ଝୁଠା ବ୍ଲାକ୍ ମାରିବା ଡାହାଣୀ ନକରେ ଏଠି ତ ଦେହର ଜୀବନ ନାହିଁ ଆରେ ଡାହାଣୀ ଗୋଡ଼ର ମାରି ନା ସେଇ ଏଇଟା ହିଁ ତାଙ୍କର ବି ଯାଇଥିଲୁ ଉଡ଼ିଯାଇଥିଲା ଉଡ଼ି ଯାଇଥିଲା ତାଙ୍କର ଯାଇଥିଲେ ସନ୍ଧ୍ୟା ଖାଇବା ଯାଇକି ଗାଳି ବାପା ଗାଳି ଛୁଆଟା ଫାଷ୍ଟ କାହାରି ଭୁଲ ନିଜେ ଝୁଝି ପଡ଼ିନି ସେ ସମସ୍ତେ ଗାଳି କଲା ସମସ୍ତେ ଅଲି ଅଲି ଗୋଟେ ବୋଲି ମୁଁ ବହୁ ବୁଝିଲା ସମସ୍ତେ ଗାଳି ଦେଲେ ହବ ଯେତେ ସ୍ୱାମୀ ବି ମୋତେ ଗାଳି ଦେଲେ
ହେଇନା ବାବୁ ଯାଉଥିବ କି ହେବେ କି ନାହିଁ ଭାଗ୍ୟରେ ଅଛନ୍ତି କି ନାହିଁ। ହାଁ କଣ କର ଶୋଇକି ଉଠି ସାରିଲା ପରେ ଖାଇକି ଶୋଇକି ଉଠି ସାରିଲା ପରେ ସେ ମତେ ନେଇଗଲା ତାଙ୍କ ପଡିଆକୁ। କହିଲା ଆମ ତ୍ରିବେଣୀ ଛକର ଗୋଟେ ଅଛି ଯା ଦେଖେଇବି ତତେ ନଦୀଟେ। ସେ ନଦୀଟା ଦେଖିବ ମତେ କହିଛି କେମିତି ଅଛି। କହିଲା ଠିକ ଅଛି ତାହେଲେ ଚାଲ ଯିବା ଆଉ। ସେଠି 2 ଜଣ ଆମେ ବାହାରିଲେ 2 ଜଣ କାନ୍ଧରେ ହାତ ବସିକି ଦୁନିଆ ସାରା କଥା ଯେତିକି ସେଇଠି କଥା ହେଇକି ଚାଲେ। ହସ ମଜା କାହିଁକିନା ଏଇଠି ମୁଁ ଭିଡିଓ ଟା କରୁଛି ମୋର ରେକର୍ଡିଂ ଟା ହେଇନି। ସେଇଥିପାଇଁ ଟିକେ ଦୁଃଖ ଲାଗୁଛି ମନରେ ଆଉ। ସେଥିପାଇଁ ମତେ ଏଇଠି ଏକ୍ସଟ୍ରା ଅଡିଓ ଦବା ପାଇଁ ପଡିଲା। ତ ଛାଡନ୍ତୁ ଆଗକୁ କ୍ୟାରିଅନ କରନ୍ତୁ। କାହିଁକି ନା ସିଏ ମତେ ନେଇକି ଦେଖଉଥିଲା ତାଙ୍କର ଗାଁ କେମିତି ସେ ମତେ ସବୁ ଦେଖୁଥିଲା ଏଟା ସେଠି ଅଛି ଏଟା ସେଠି ଅଛି। ଦୁନିଆ ଜିନିଷ ମତେ ଦେଖେଇଲା ତା ସହିତ ତାଙ୍କର ଯୋଉ ମୁଁ ସେ ଯାଇଥିଲା କେଠି ଜାଣିଛୁ ନା ଗୋରୁ ଆଣିତେ ଯାଇଥିଲା ଗାଈ ଗୋରୁ ସେ ଗାଈ ଗୋରୁ ଯେତେବେଳେ ଆଣିଥିଲା ତାଙ୍କର ସେ ପାଖରେ ବାନ୍ଧିଥିଲା ଗାଈ ଗୋରୁ। ତ ମତେ ସେ ପଚାରୁଛି ତମର ଗାଈ ଅଛି ନା ଲୋ? ମୁଁ ସେଇଟା ଭାବି କହିଲି ମୁଁ କଣ ଫରେନ୍ ଆସିଛି ନା ମୁଁ ବି ଗାଁରୁ ଅଛି ନା ଆମ ଘରେ ବି ଅଛି। ସେଠି ଦେଖି କହୁଛି ମାଙ୍କଡ ବାବା ମତେ ଭାରି ଡର ଯଦି ମତେ ଗୁଇଠା ମାରିଦବ ମୋ ଦେହ ତ ଯିବ ନା। ପଡିବନି ମୁଁ କହିଲି ସେଟା ବି ଠିକ କଥା। ସେଥିପାଇଁ ସେ ଡର ମାଙ୍କଡ ଭାବୁଥାଏ ମନେ ଭାବୁଥାଏ ୟାକୁ ମୁଁ କଣ କରିବି ମୋ ଶରୀର ଟା ଦେଇକି ଯିବି ନା ନେଇକି ଯିବି। ସେ ଡର ଭାବିକି ସେ ମାଙ୍କଡ ବି ତାର ପଳେଇଲା ସେଠୁ। ସେଠି ପୁଣି ହସି ହସି ଆମେ 2 ଜଣ ଚାଲିଥିଲେ। ତ ସାଙ୍ଗମାନେ ଆପଣ ଯଦି କିଏ ତ୍ରିବେଣୀରୁ ଦେଖୁଛନ୍ତି ମୋ ଭିଡିଓ କି ତାକୁ କିଏ ଜାଣିଛନ୍ତି ନିହାତି କମେଣ୍ଟରେ ମତେ ଜଣେଇବେ। ସେଠି ଆମେ 2 ଜଣ କଥା ହେଇକି ଯାଉଥିବା ସେଠି ଗଲା ପରେ 2-3ଟା ଲୋକ ଦେଖିଲେ। ଦେଖିଲେ ହସୁଛନ୍ତି ମତେ କହୁଛନ୍ତି ସେ କହୁଛି ମତେ କହୁଛି ସେପଟେ କିଏ ଦେଖିବ ଆମେ ଯୋଉ ହସୁଛୁ। ତ ଗାଁକୁ ନୂଆ ଆସିଛି ଭାବୁଥିବେ ହିରୋଇନ ଟା କି ନିଜେ ନିଜେ ପ୍ରଶଂସା କରିବା ଟା ଜାଣିଥିବେ କେମିତି ଲାଗେ। ତ ନିଜେ ପ୍ରଶଂସା କରି ମୁଁ ନିଜେ କେବେ ବି ଥକେନି ଆଇ ଆମ୍ ଦ ବେଷ୍ଟ। ନିଜକୁ ମୁଁ ଗୋଟେ ହିରୋଇନ ଭାବିଦେଲି ଆଉ। ତ ସେ ମତେ ଦେଖେଇଲା ତା ତ୍ରିବେଣୀର ନଦୀ ଟା କହିଲା ଏଇଟା ତ୍ରିବେଣୀ ନଦୀ ଜାଣିଛୁ ମୁଁ ହସିଛି ଚୁପ୍। କହିଲା ପଚାରିଲୁ ନିଧିବନ୍ଧରେ ଆମ ତ୍ରିବେଣୀ ନଦୀ ଯାଉଛି କି ନାହିଁ। ସେଟା ବି ଠିକ କଥା ହେଇଥିବ ମେ ବି ତାଙ୍କ ଛକରେ ଲେଖା ହେଇଥିଲା ତ୍ରିବେଣୀ। ତ ସେଠି ମୁଁ ଦେଖିଦେଇକି ତ୍ରିବେଣୀକୁ ମଜା ମସ୍ତିରେ ହେଲି ସିଏ କହିଲା ଦେ ମୁଁ କ୍ୟାମେରା ଟା ଧରୁଛି। ତତେ କାହିଁକିନା ମୋ ବାଳ ଟା ଟିକେ ସଜେଇ ଝିଅ ଛୁଆଙ୍କ ଟିକେ ବାଳ ନହେଲେ ଠିକ ଠାକ ମାଇଣ୍ଡ ଟା ଠିକ ହବନି ଭିଡିଓର କ୍ୱାଲିଟି ଆସିବନି ଭିଡିଓ କିଛି ଠିକ ଠାକ ହବନି। ସେ କହୁଛି ଏଟା କିଶଟା ବେ ତୁ ଏଇ ରଙ୍ଗ ଏଟା ଏମିତି ଦଉଛୁ ସେଟା ସେମିତି ଦଉଛୁ। ନୂଆ ଆଣିଥିଲି ନା ନିହାତି ଅର୍ଡର କରି ନେଇକି ଆସିଥିଲି ତାଙ୍କରି ଘରୁ। ସେଠି ଟିକେ ଟାକୁ ଷ୍ଟାଇଲ ମାରିଦେଇକି ଜୋଟ ମୋଟ କରିଦେଇକି ରଙ୍ଗରେ ବାହାରି ପଡିଲି ଆଉ ସେଠି ମତେ ଦେଇଦେଲା କ୍ୟାମେରା ଟା କହିଲା ତୁ ଧର ମୁଁ ଆଣି ଦେଇକି ଯାଏ। ତୁ ଗାଈ ନେଇକି ସେ ଗାଈ ନେଇକି ଆସିଲା ବେଳେ ମୁଁ ଦେଖିନି ଗୋଟେ ବାଛୁରୀଟେ ମୋ ପାଖରେ ବଇଛି ମାନେ ମତେ ମୁଁ ମାରିଦବ ନା ତ ବିନ୍ଧିବ ପାଇଁ କେଜାଣି ତୁ ନାଇଁ ମୋ ସେ ଗେଲ ହେଲା। ସେ ଆଉ ଦୌଡି ଯୋଉ ଦୌଡି କିଏ ଯାଇଛି ଲୁଗାପଟା ଦେଖନ୍ତୁ ଟେକିକି ତାକୁ ଯାଇଛି ଦେଖଉଛି ସେଇଠୁ ଗଲା। ଆନ୍ତେଗୁରୁ ଯାଇକି ଦେଖନ୍ତୁ। ସାଙ୍ଗମାନେ ଆପଣଙ୍କ ଘରେ ବାଛୁରୀ ଅଛି ନା? ଦେଖନ୍ତୁ ଇଦେ ମା ବାଛୁରୀ ଇଦେ ତ ମା ମିଳିଲା ତା ମାଆକୁ ଆମେ ଖୋଜିବାର ୟମା ବ୍ୟସ୍ତ ଇଦେ ମା କଡକୁ ଅଡିଲୁ। ଓହ ଏବଂ ତା ମାକୁ କଡେଇଲା ତା ମାକୁ ଖୋଜୁଥାଏ ସିଏ ପଳେଇଲା। ସେଥି ମୁଁ କହନି ଏତେ ସ୍ପିଡ ରେ ତା ମା ଆଉ ତା ବାପା ଆସୁଛନ୍ତି କୁଟିକି ମାରିଦେବେ କହିଲେ ମୁଁ ଛୁଆ ତୁ କାହିଁକି ନାଗିଲୁ ମୁଁ ମାନେ ଡରରେ ବିନ୍ଦି ବୁନ୍ଦା ଦୌଡିଲି। ଦେବେ ବୋଧେ କାଇଁ କିଛି କଲେନି ତ। ଆରେ ସେ ଫୁଲଟା କିସ କରିମି ହେଲା ଫୁଲଟା ଦେଖଉଛୁ ମଲା ଯା ତତେ କହିନି ହଳଦୀ ଦେଖା। ତ ପ୍ରପୋଜ ମାରିଦେଲା ଦେଖନ୍ତୁ ଗାଇସ୍ ତାକୁ କିଏ ପିଟିବ ମତେ କଣ ପାଇଁ ପ୍ରପୋଜ ଦେଲା ବେ ପତଳାଟେ ଦେ କାଇଁ ବାସୁଛୁ ମାନେ ଭାଷା କହୁଛୁ ମିଳିଗଲା ମତେ ଅଦା ରଙ୍ଗ ଦେଖାଉଛୁ। ସିଝା ହବ ଶୁଖା ହେଇକି ବୁଝିପାରିଲେ ଆପଣ ମାନେ ଆପଣ ତ ହଳଦୀ ଦେଖିନଥିବେ।
କହ ସାଙ୍ଗମାନେ ଆପଣ ଚମ୍ପା ଦେଖୁଛନ୍ତି ଆସନ୍ତୁ ଆସନ୍ତୁ ଚମ୍ପା ଦେଖୁଛନ୍ତି ବିଷୟ ଟିକେ ଗୋଟେ ବିକଳିଆ ଘରେ ଦେଖାଯାଉଛି। ଦୁର୍ବଳ ପେଲି ଉଠି ପଡୁଛି। ମୁଁ ପଳେଇବି ବୋଲି ମନ ଦୁଃଖ ପଳେଇବୁ ତୁ। ଡ୍ରାମା କୁଇନ ଟା ନ କାନ୍ଦିଲେ ଜବରରେ କାନ୍ଦିକି ଡ୍ରାମା କୁଇନ ଟିକେ ସତରେ ମୋ ପାଇଁ ଟିକେ କାନ୍ଦ ମୁଁ ଦେଖେ କାନ୍ଦୁନି। ମାନେ ଏଇଟା ସାଙ୍ଗକୁ ଡ୍ରାମା କହିମି ନା କଣ ଟା କହିମି ଆପଣ ମାନଙ୍କୁ କୁହନ୍ତୁ ସେ ଯୋଉ ଆଖିରେ ଇଏଠୁ ଲୁହ ଟୁପେକି ନାଇଁ ଇଏଠୁ ଆଣିକି ନେଇକି ପୋଛୁଛି। ମୋ ଧଳା ପ୍ୟାଣ୍ଟ କୁ ତା ଯୋଗୁରୁ ଦାଗ ନାଗିଛି ମୋ ଧଳା ପ୍ୟାଣ୍ଟ ଗୋଟେ କିଣିକି ନେଇକି ଦେଇକି ଆଇବି ବୁଝିପାରିଲୁ ନା। ଏ ଶମ୍ଭୁ କମ ବେବି କମ बोल मेरा नाम शंभू है तो नाइक सको कुकुर किसे ହେଲା ଏବେ ନା ମୂଳରୁ ବାହାରି ନାହିଁ ବାହାରିବ ଏବେ କିସ କିସ କେଇଟିଲ ଘରକୁ ଯିମି ଝୁମ ଜଲ୍ଦି ଘରେ ଯାଇକି ନା ମୁଁ ଏଇଠି ଛିଡ଼ା ହେଇଥାଉ तू आयो ना जा Happy birthday to you. Happy birthday to you. ତଳେ ଲୁକ କାଟନ୍ତି ଆଗେ ଉପରିଆକୁ ଚାଲି ଉପରେ फाइनाली ताठू विदाय हवा समय आसीगला ताकि 1 तारिख ମୁଁ ବାହାରିଲି ଘରକୁ କାହିଁକିନା ତାକୁ ରାତିରେ ତା ସେଲିବ୍ରେଟ କରିକି ମୁଁ ଆସିଲି ବର୍ଥଡେର ତା ମାନେ ଚାହୁଁନଥିଲି ମନ ଦୁଃଖ କରିବା ପାଇଁ ତ ମୁଁ ମନ ଦୁଃଖ କରିଥିଲି ସେ ନିହାତି କାନ୍ଦିଥାନ୍ତା ସେଥିପାଇଁ ମୁଁ ମନ ଦୁଃଖ କଲି ଆଇଲା ବେଳେ ହସି ହସି ଆସିଲି କହିଲି ମୁଁ ଯାଉଛି ଆଉ କେବେ ଦେଖା ହବ।